ଫ୍ରେଣ୍ଡସ୍, ଆମେ ଯଦି ଏ ସମାଜରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ଯେ ତୁମେମାନେ ସବୁ ବଡ଼ ହେଲେ କ'ଣ ହେବ, ତାହେଲେ ସମସ୍ତେ କ'ଣ ଉତ୍ତର ଦେବେ? କିଏ କହିବ ଯେ ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି, କିଏ କହିବ ଯେ ମୁଁ ବଡ଼ ହେଲେ ଡକ୍ଟର ହେବି। କିନ୍ତୁ କେହି କ'ଣ କେବେ କୁହନ୍ତି, ମୁଁ ବଡ଼ ହେଲେ ଗୋଟେ ଭଲ ମଣିଷ ହେବି? ନା। କେବଳ ଆମେ ପାଠ ପଢ଼ିକି ଚାକିରି କରିଦେଲେ ଆମେ ବଡ଼ ମଣିଷ ହୋଇଯିବା, ତାହା ନୁହେଁ। ବଡ଼ ମଣିଷ ହେବା ପାଇଁ ହେଲେ ଆମେ ତା ପୂର୍ବରୁ ଏକ ଭଲ ମଣିଷ ହେବା ପାଇଁ ପଡ଼ିବ। କେବଳ ଯେ ପାଠ ପଢ଼ିଦେବା ତାହା ନୁହେଁ, ପାଠ ସହିତ ଆମେ କ'ଣ କରିବା ଉଚିତ? ଆମେ ଗୁରୁଜୀ ଗୁରୁଜନମାନଙ୍କ କଥା ମାନିବା ଉଚିତ। କଥାରେ ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମକୁ ସମସ୍ତ ଗୁରୁଜୀ ଗୁରୁମା ମାନେ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ଆଣିଥାନ୍ତି। ତେଣୁକରି ତାଙ୍କ କଥା ଆମେ ସବୁବେଳେ ମାନିବା ଉଚିତ। ସେମାନେ ଆମର ମଙ୍ଗଳ ହିଁ ଚିନ୍ତା କରିଥାନ୍ତି। କେବଳ ଯେ ଯେଉଁମାନେ ପାଠ ପଢ଼ାନ୍ତି ସେମାନେ ଗୁରୁଜୀ ଗୁରୁମା, ତାହା ନୁହେଁ। ବଡ଼ ଭାଇ, ବଡ଼ ଭଉଣୀ, ମା ବାପା, ପିଉସା ପିଉସୀ, ସମସ୍ତେ ଯେଉଁମାନେ ଆମଠାରୁ ବଡ଼, ସମସ୍ତେ ଆମର ଗୁରୁଜୀ ଗୁରୁମା। ଯଦି ଆମେ ସମସ୍ତଙ୍କର କଥା ମାନିବା, ତାହେଲେ ନିଶ୍ଚୟ ଆମେ ଜଣେ ଭଲ ମଣିଷ ହେଇପାରିବା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ମୋଟିଭେସନାଲ୍ ଥଟ୍ଟି ବହୁତ ମାତ୍ରାରେ ମୋଟିଭେଟ୍ କରିଥିବ। ରହୁଛି, ନମସ୍ତେ।